ଶୀତରେ ଥରୁଛି ଦାରିଙ୍ଗବାଡ଼ି। କିଛି ଦିନର ବ୍ୟବଧାନ ପରେ ଦାରିଙ୍ଗିବାଡ଼ିକୁ ପୁଣି ଶୀତ ଲେଉଟିଛି। ସମଗ୍ର କନ୍ଧମାଳ ଜିଲ୍ଲାରେ ପୁଣି ଶୀତ ଲହରୀ ଜାରି ରହିଛି। ପାରଦ ଦିନକୁ ଦିନ ଖସିବାରେ ଲାଗିଛି, ଫଳରେ ଥଣ୍ଡାର ପ୍ରକୋପ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତା ସାଙ୍ଗକୁ ସକାଳ 9ଟା ଯାଏଁ ଘନ କୁହୁଡ଼ି ମଧ୍ୟ ଲାଗି ରହୁଛି। ଘନ କୁହୁଡ଼ିର ଚାଦର ତଳେ ଦାରିଙ୍ଗବାଡ଼ି, ସେପଟେ ସଞ୍ଜ ନଇବା ପୂର୍ବରୁ ହିଁ ଥଣ୍ଡା ମାଡ଼ି ଆସୁଛି, ଫଳରେ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ୁଛି। ତା ସାଙ୍ଗକୁ ଦୋକାନ ବଜାର ବି ଖାଁ ଖାଁ ଲାଗୁଛି। ବୁଢ଼ାକି ପିଲା ସଭିଏ ନିଆଁ ଜଳି ନିଆଁ ପାଖରେ ଦିନରାତି ବସି ରହୁଛନ୍ତି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଦାରିଙ୍ଗବାଡ଼ିରୁ ଆମ ପ୍ରତିନିଧି ମନୋରଞ୍ଜନ ଲାଇଭ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଯାହା ସୂଚନା ଆସୁଛି, ପୁଣି ଶୀତ ଲେଉଟିଛି ଏବଂ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ବର୍ତ୍ତମାନର ସ୍ଥିତି କ'ଣ? ହଁ ଦେଖନ୍ତୁ ସ୍ୱପ୍ନ, ବିଗତ 4 ଦିନ ହେଲା ଦାରିଙ୍ଗବାଡ଼ର ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ଗତକାଲି ଦାରିଙ୍ଗବାଡ଼ର ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀର 10 ଡିଗ୍ରୀ ରହିଥିଲା। ପ୍ରାୟତଃ ଦିନରେ ପାଗ ଶୁଖିଲା ରହୁଥିବା ଯୋଗୁଁ ରାତିର ତାପମାତ୍ରା ହ୍ରାସ ପାଉଛି, ଯାହାଫଳରେ ଶୀତ ବଢ଼ିବାରେ ଲାଗିଛି ବର୍ତ୍ତମାନ। ଏବଂ ଦିନ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି, ଏବେ ମଧ୍ୟ କୁହୁଡ଼ି ଲାଗି ରହିଛି, ଯାହାଫଳରେ ଯାନବାହନ ଯିବାରେ ଅସୁବିଧା ଦେଖାଦେଉଛି। କିଛି ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି, ତାଙ୍କୁ ବୁଝିବା ଯେ ଶୀତ ହେଉଛି କିଛି ଦିନ ପରେ ପୁଣି ଫେରିକି ଦାରିଙ୍ଗବାଡ଼ିକୁ କିଭଳି ସେମାନେ ଶୀତକୁ ଅନୁଭବ କରୁଛନ୍ତି। କଣ କହିବେ ଯେ ଦାରିଙ୍ଗବାଡ଼ି ପୁଣି ଶୀତ ଆସୁଛି, ଏବେ ବର୍ତ୍ତମାନ କିଭଳି ଅସୁସ୍ଥ ଅନୁଭବ କରୁଛନ୍ତି? ଅବସ୍ଥାରେ ଶୀତ ହେଉଛି, ଦିନ 2ଟା 3ଟାରୁ ଆରମ୍ଭ ହେଇଯାଉଛି। ନିଶ୍ଚିତ ଭାବରେ ସପ୍ତାହ ଯେ କହୁଛନ୍ତି ଦିନ 2ଟା 3ଟା ଶୀତ ମାଡି ଆସୁଛି, ଲୋକେ ଘରୁ ବାହାରି ପାରୁନାହାନ୍ତି। ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି, ସେ ତାଙ୍କୁ ପଚାରିବୁ ଯେ ଶୀତ କିଭଳି ହେଉଛି, କଣ କହୁଛନ୍ତି? ତାରିଙ୍ଗବାଡ଼ି ପୁଣି ଶୀତ ଡେଉଁ ଶୀତ ଆସିଛି, କଣ କହୁଛନ୍ତି? ଶୀତ ତ ଜବର ହେଉଛି, କାହିଁକି ନା ରାତିରେ କୁହୁଡ଼ି ହେଉଛି ଆଉ ଦିନ ବେଳେ ଏବେ ଦିନ ତମାମ ଶୀତ ରହିଯାଉଛି, ଆଉ ଦିନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କୁହୁଡ଼ି ଲାଗିକି ଅଛି, ଆଉ ଥଣ୍ଡା ବହୁତ ହେଉଛି। ମୁଁ ଏହାର ଆଶ୍ରୟ ନେଇକି ଅଛି, ଆଉ ଥଣ୍ଡା ବହୁତ ହେଉଛି ଆମ ଏରିଆରେ। ଆଉ ଆଗକୁ ଏମିତି ଯଦି ହେବ ପୁରା ପୁରା ଦେଖନ୍ତୁ ସ୍ୱପ୍ନ, ବର୍ତ୍ତମାନ ଦାରିଙ୍ଗବାଡ଼ି ଶୀତର ସହର ପାଲଟିଲେ ମଧ୍ୟ ଲଗାତାର ତୁଷାରପାତ ମଧ୍ୟ ହେଲେ, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ବୃଦ୍ଧ ବୃଦ୍ଧ ମାନଙ୍କୁ କମଳ ଖଣ୍ଡେ ଦିଆଯାଇ ନାହିଁ, ଯାହାଫଳରେ ବୃଦ୍ଧ ଅସହ୍ୟ ଶୀତରେ କଲବଲ ହେଉଛନ୍ତି। ନିଶ୍ଚିତ ଭାବେ ମନୋରଞ୍ଜନ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ସ୍ଥାନୀୟ ବାସିନ୍ଦା ଯେ ଘନ କୁହୁଡ଼ି ଏବଂ ଶୀତରେ ପୁରା ଦାରିଙ୍ଗବାଡ଼ି ଥରୁଛି, ତେବେ କିଛି ୱାର୍ଣ୍ଣିଂ ଦିଆଯାଇଛି କି? କାହିଁକି ନା ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଘନ କୁହୁଡ଼ି ପାଇଁ, ଦାରିଙ୍ଗବାଡ଼ିକୁ ସେହିପରି କିଛି ଦିଆଯାଇଛି କି? ହଁ ଦେଖନ୍ତୁ ସ୍ୱପ୍ନ, କନ୍ଧମାଳ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଏହି ୱାର୍ଣ୍ଣିଂ ରହିଥିବା ପାଣିପାଗ ବିଭାଗ ସୂଚନା ମିଳିଛି। ତେବେ ଆସନ୍ତା 21 ତାରିଖରୁ ଯାହା ପାଣିପାଗ ବିଭାଗ ସୂଚନା ଦେଇଛନ୍ତି ଯେ ତାପମାତ୍ରା ବୃଦ୍ଧି ପାଇବ ଏବଂ 21 ତାରିଖରୁ ବର୍ଷା ମଧ୍ୟ ହେଇପାରେ ବୋଲି ଯାହା ସୂଚନା ମିଳୁଛି ସ୍ୱପ୍ନ। ନିଶ୍ଚିତ ଭାବେ ଦାରିଙ୍ଗବାଡ଼ିରୁ ଯାହା ଆମ ପ୍ରତିନିଧି ମନୋରଞ୍ଜନ ଆମକୁ ଲାଇଭ ଦୃଶ୍ୟ ଦେଖାଉଥିଲେ, କିଭଳି ଜାଡ଼ରେ ଥରୁଛି ଦାରିଙ୍ଗବାଡ଼ି, ପୁଣି ଶୀତ ଲେଉଟିଛି ଏବଂ ଏହି ଶୀତ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ ମଧ୍ୟ ଯାହା ସୂଚନା ରହିଛି। ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।